ओम नमो भगवते वासुदेवाय। विंशोऽध्याय। श्री भगवान उवाच। कहन्ति प्रभु भगवान शुण हे भक्त प्रधान। उत्पत्ति स्थिति तत्त्वज्ञान जे अनुमाने विचक्षण। विमल मति स्थिर बाणी जगत माया मात्र जाणी। से ज्ञान देई ମୋ ଚରଣେ ଭାବେ ଖଟିବେ ଭୃତ୍ୟପଣେ। ମୋତେ ଭଜନ୍ତି ଜ୍ଞାନୀ ଜନ ମୁଁ ତାଙ୍କ ଇଷ୍ଟ ପ୍ରିୟ ଧନ। ଯେ ମୋତେ ଜ୍ଞାନ ବନ୍ଧେ ଧରେ ସେ ସର୍ବ କାମ ପରିହରେ। ତୀର୍ଥ ଗମନ ଜପ ଦାନ ଯଜ୍ଞେ ଦେବତା ଆରାଧନ। ଏ କୋଟି କୋଟି ବ୍ରତ ଧର୍ମ ଏ ଆଦି ଯେତେ ପୁଣ୍ୟ କର୍ମ। ନାନା ପ୍ରକାରେ ତପ କରି ଜ୍ଞାନ କଳାକୁ ନୁହେଁ ସରି। ଉଦ୍ଧବ ବୁଝି ଏହା ମନେ ତୁ ମୋତେ ଭଜ ତତ୍ତ୍ୱଜ୍ଞାନେ। ମୋତେ ଭଜିଣ ଖଣ୍ଡ ଭ୍ରମ ଏବେ ତୁ ଛାଡ଼ ସର୍ବଧର୍ମ। ପୂର୍ବେ ଅଶେଷ ମୁନି ଗଣେ ଜ୍ଞାନେ ସେବିଲେ ମୋ ଚରଣେ। ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେଖ ଏ ସଂସାରେ ସ୍ୱଭାବେ ତ୍ରିବିଧ ପ୍ରକାରେ। ଏ ସର୍ବ ମାୟା ନାନା ମତେ ଆଶ୍ରେ କେ କରେ ତୋଷ ଚିତେ। ଏ ମାୟା ପ୍ରଳୟ ନ ଥାଇ ପୂର୍ବେ ତା କେହି ନ ଜାଣଇ। ମଧ୍ୟେ ବିଳସେ ନାନା ରୂପେ ଯୋଗ ମୋହିନୀ ମାୟା କଳ୍ପେ। ଏଣୁ ଏ ଆଦି ମଧ୍ୟ ଅନ୍ତ କେବଳ ମାୟା ମାତ୍ର ସତ୍ୟ। ଉଦ୍ଧବ କୃଷ୍ଣ ମୁଖୁ ଶୁଣି ଜ୍ଞାନ ମହିମା ପରିମାଣି। ଜ୍ଞାନ ବୈରାଗ୍ୟ କର୍ମ ଯେତେ ପୁଛିଲା କୃଷ୍ଣ ପାଦ ଗତେ। ଉଦ୍ଧବ ଉବାଚ। ହେ ବିଶ୍ବେଶ୍ୱର ନାରାୟଣ ଅନାଦି ପୁରୁଷ କାରଣ। ତୁ ବିଶ୍ୱରୂପୀ ବିଶ୍ୱଦେହ ଭକ୍ତି ଲକ୍ଷଣ ମୋତେ କହ। ବିଶୁଦ୍ଧ ବିଜ୍ଞାନ କାରଣ ଯାହା ବାଞ୍ଛନ୍ତି ମୁନିଗଣ। ଘୋର ସଂସାର ମାୟା ଭ୍ରମେ ମୁଁ ଯେ ତୃଷିତ ପଥ ଶ୍ରମେ। ତୋହର କଥାମୃତ ମୋତେ ପାନ କରାଅ ସ୍ତୁତି ପଥେ। ତୋ ପାଦ ପଦ୍ମେ ଛତ୍ର ପ୍ରାୟେ ଶୀତଳ ମଧୁଧାରା ବହେ। ସେ ପାଦ ପଦ୍ମେ ମୋର ଆଶା ଭବାବଧି ଚରଣେ ଭରସା। ସେ ପାଦ ପଦ୍ମେ ମୋର ଆଶା ଭବାବ୍ଧି ଚରଣେ ଭରସା। ଏ କାଳ ସର୍ପ ମୋ ଶରୀରେ କୋପେ ଧ୍ୱଂସଇ ନିରନ୍ତରେ। ମୁଁ ମୂଢ଼ ନିଜ ପଥେ ହୁଡ଼ି ଭ୍ରମଇ ଅନ୍ଧକୂପେ ପଡ଼ି। ତୁ ନାଥ ଶରଣ ସୋଦର ଏ କୃପୁ କୃପାରେ ଉଦ୍ଧର। ତୋର ବଚନ ସୁଧାଧାରେ ବରଷା କର ଏ ଶରୀରେ। ଏମନ୍ତ ଭକ୍ତ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଶୁଣ ଭକତ ସାମରଥା ଯେ ପୂର୍ବେ ଇତିହାସ କଥା। କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ ଏକଥା ଭୀଷ୍ମଙ୍କ ଅଗ୍ରତେ। ପଣ୍ଡୁ କୁମର ଯୁଧିଷ୍ଠିର ଧର୍ମେ ସେ ଜିଣିଲା ସମର। ଜ୍ଞାତି ବାନ୍ଧବ କୁଳ କ୍ଷୟେ ବ୍ୟାକୁଳ ସଂଶୟ ହୃଦୟେ। ପୁଛିଲେ ମୋର ବିଦ୍ୟମାନେ
যে প্রশ্ন ভীষ্ম সন্নিধানে, ସେ ମୋକ୍ଷ ଧର୍ମେ ଯାହା କହି, ଶ୍ରବଣେ ଶୁଣିଅଛି ମୁହିଁ। ଏବେ ତୁ ସାବଧାନେ ଶୁଣ, ବୈରାଗ୍ୟ ମୁକତି ଲକ୍ଷଣ। ଭୀଷ୍ମ ବଦନୁଅଛି ଶୁଣି, ଶୁଣ କହିବା ପରିମାଣି। ଜଗତ କାରଣ ପ୍ରଶସ୍ତେ, ଶାସ୍ତ୍ର କହନ୍ତି ନାନା ମତେ। ଯେ ତତ୍ତ୍ୱ ସର୍ବ ଏକ ମତେ, ବିଚାରି ଜାଣିବା ସାକ୍ଷାତେ। ଯେ ତତ୍ତ୍ୱ ଜ୍ଞାନ ମୋର ମତ, ତା ବିନୁ କିଛି ନୁହେଁ ସତ୍ୟ। ଯେ ତତ୍ତ୍ୱ ଜ୍ଞାନ ପୁରାତନ, ଜଗତେ ଉତ୍ପତ୍ତି କାରଣ। ଜନ୍ମ ମରଣ ଏ ଜଗତେ, ଦୁଃଖ ସନ୍ତାପ ଆଦି ଯେତେ। ଆଦ୍ୟନ୍ତ ମଧ୍ୟ ପରିମାଣ, ଏ ସର୍ବ ମିଥ୍ୟା ବୋଲି ଜାଣ। ଯାହାକୁ ଆଦି ଅନ୍ତ ମଧ୍ୟେ, ବିନାଶ ନ ଦେଖି ପ୍ରମାଦେ। ସେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣି, ଅଧିକ ମିଥ୍ୟା ପରିମାଣି। ନୟନେ ଦେଖି ଶୁଣି କର୍ଣ୍ଣେ, ଯେ ଅବା କରି ଅନୁମାନେ। ବିକଳ୍ପ ସଂକଳ୍ପ କାରଣ, ବିଚାରେ ନୋହେ ପ୍ରମାଣ। କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ। ସ୍ଥାବର ବ୍ରହ୍ମଲୋକ ଯାଏ, କର୍ମ ସରିଲେ ହନ୍ତି କ୍ଷୟେ। ପ୍ରଥମେ କହିଲି ମୁଁ ତୋତେ, ଭକ୍ତି ଯୋଗ ମହିମା ଯେତେ। ସେ ଭକ୍ତି ମୁକ୍ତିର କାରଣ, ଏବେ କହିବା ବୀର ଶୁଣ। ମୋହର କଥାମୃତ ବାଣୀ, ଯେ ଶ୍ରଦ୍ଧା ଚିତ୍ତେ ନୃତ୍ୟ ଶୁଣି। ବଦନେ କରଇ କୀର୍ତ୍ତନ, ସୁସୁରେ ଗାଏ ଅନୁକ୍ଷଣ। ମୋର ପୂଜାରେ ଏକମତି, ଆଦର କରେ ନାନା ସ୍ତୁତି। ମୋର ବ୍ୟାପାରେ ତତ୍ପର, ସାଷ୍ଟାଙ୍ଗେ କର ନମସ୍କାର। ଉଦ୍ଧବ ଯେ ମୋର ଭକତ, ଅଧିକେ ପୂଜା କର୍ମେ ରତ। ମତେ ଦେଖିବ ସର୍ବଭୂତେ, ନିରତେ ଥିବ ପ୍ରାଣୀ ହିତେ। ମୋର କାରଣେ କର୍ମ ଯେତେ, ଆଦର କରୁଥିବ ନୃତ୍ୟେ। ମୋର ମହିମା ଯେତେ ଗୁଣ, କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କରେ ଯେତେ, ଅନ୍ତରେ ସମର୍ପିବ ମୋତେ। ଆଶା ନ କରି କର୍ମ ଫଳେ, ଶରଣ ମୋ ପାଦ କମଳେ। କର୍ମେ ମିଳିବ ଯେତେ ଭୋଗ, ମୋ ପ୍ରୀତି ଅର୍ଥେ ପରିତ୍ୟାଗ। ମୋ କାର୍ଯ୍ୟ ଅର୍ଥେ କରି ପୁଣ, ଯେ ଅବା ଯଜ୍ଞ ତପ ଦାନ। ଅର୍ପଣ କରି ସର୍ବ ମୋତେ, ବହୁ ଆନନ୍ଦମୟ ଚିତ୍ତେ। ଦେହ ଜୀବନ ଦେଇ ମୋତେ, ବନ୍ଦିବ ମୋର ପାଦ ଗତେ। ଏ ସର୍ବ ଭକତି ଉପାଏ, ଯେ ଅବା ସାଧେ ନିଜ ଦେହେ। ତାର ଭକତି ମୋର ପାଦେ, ନିଶ୍ଚୟ ହୁଏ ଅପ୍ରମାଦେ। ତାର ସାଧନ ସିଦ୍ଧ ଯେତେ, ମୋତହୁଁ ଅଛି ଆନ କେତେ। ଯେ ପ୍ରାଣୀ ମୋହର ଚରଣେ, ଦଣ୍ଡେ ନିମିଷେ ଅବା କ୍ଷଣେ। ମନ ନିଶ୍ଚଳ କରି ଯେବେ, ଜ୍ଞାନ ବୈରାଗ୍ୟ ଲଭେ ତେବେ। ମୋ ପାଦ ଭକ୍ତି ଉପାଦାନେ, ଦେଖଇ ଆତ୍ମା ତତ୍ତ୍ୱଜ୍ଞାନେ। ହୃଦରେ ଭକତି ଉଦୟେ, ବୈରାଗ୍ୟ ଦେଖଇ ବିଷୟେ। ଅଣିମା ଆଦି ଅଷ୍ଟନିଧି, ନିକଟେ ଥାନ୍ତି ନିରବଧି। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି, ଉଦ୍ଧବ ଯୋଡ଼େ ବେନି ପାଣି। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋ ନାଥ ଶୁଣ ଭାବଗ୍ରାହୀ। ତୋହର ଅଭୟ ଚରଣେ, ମୁହିଁ ପୁଛଇ ଦାସପଣେ। ଯମ ନିୟମ ସମ ଦମ, ଯେତେ ପ୍ରକାରେ ଯଥାକ୍ରମ। ତିତିକ୍ଷା ଧୃତି ତପ ଦାନ,
କହ ହେ ପ୍ରଭୁ ଭଗବାନ। ଶଉଚେ ରତ ସତ୍ୟ ତ୍ୟାଗ, ଧନ ଦକ୍ଷିଣା ଯଜ୍ଞ ଭାଗ। କି ରୂପେ ବିଦ୍ୟା ଲଜ୍ଜା ସିରି, କି ସୁଖ ଦୁଃଖ ଲାଭ କରି। କେ ସାଧୁ ମାର୍ଗ କେ କୁପଥ, କେ ମୂର୍ଖ କେ ଅବା ପଣ୍ଡିତ। କାହାକୁ ବୋଲି ସ୍ୱର୍ଗ ଲୋକ, କିଏ ବା ଅଟଇ ନରକ। ଧନାଢ଼୍ୟ ଜାଣିବା କେମନ୍ତେ, ଦୁଃଖୀ ଦରିଦ୍ର ବା କେତେ। କାହାକୁ ବୋଲି ବନ୍ଧୁ ଘର, କେ ଅବା କୃପଣ ଈଶ୍ୱର। ଏ ଆଦି ପଚାରଇ ତୋତେ, ଭୋନାଥ କହ ଦୟା ଚିତ୍ତେ। ମୋ ଚିତ୍ତ ସଂଶୟ ପ୍ରମାଣୁ, ଏ ପ୍ରଶ୍ନ ପଚାରିଲି ତେଣୁ। ଭୋନାଥ ଘଟେ ଯେଉଁ ମତେ, ଭୋନାଥ କହ ଯଥୋଚିତେ। ପୁରୁଷ ସିଂହ ଚକ୍ର ପାଣି, ଏମନ୍ତେ ଭୃତ୍ୟ ମୁଖୁ ଶୁଣି। ଚିତ୍ତେ ସକଳ ଅବଧାରି, କହନ୍ତି ପ୍ରଭୁ ଦଇତାରି। ଶ୍ରୀ ଭଗବାନ ଉବାଚ। ଶୁଣ ଉଦ୍ଧବ ଏକ ଚିତ୍ତେ, ଯେ ପ୍ରଶ୍ନ ପଚାରିଲୁ ମୋତେ। ବଚନ ମଧ୍ୟେ ସତ୍ୟ ବାଣୀ, ନିର୍ଲୋଭ ପର ଧନ ଜାଣି। ଲଜ୍ଜା ସକଳ ସଙ୍ଗ ତ୍ୟାଗ, ଧନ ସଞ୍ଚୟନେ ବୈରାଗ୍ୟ। ମଉନ ବ୍ରହ୍ମଚର୍ଯ୍ୟ ଗୁଣ, ଧୈର୍ଯ୍ୟ ଆସ୍ତିକ କାରଣ। ଜୀବ ଅହିଂସା ଭୟ କ୍ଷମା, ଯମ ଦ୍ୱାଦଶ ଏ ମହିମା। ଶଉଚ ଜପ ତପ ଦାନ, ଆନନ୍ଦେ ମୋହର ଅର୍ଚ୍ଚନ। ଆଚାର୍ଯ୍ୟ ସେବା ତୀର୍ଥ ଗତି, ଶ୍ରଦ୍ଧାରେ ପୂଜିବ ଅତିଥି। ସକଳ ଚେଷ୍ଟା ପରହିତେ, ସୃଷ୍ଟି ଅବଲମ୍ବନ ଚିତ୍ତେ। ନିୟମ ଦ୍ୱାଦଶ ଏ ଜାଣ, ଏଣେ ଜୀବର ପରିତ୍ରାଣ। ମୋ ଦେହେ ଥିବ ବୁଦ୍ଧିମାନ, ଇନ୍ଦ୍ରିୟ ସଂଯମଟି ତମ। ଜିହ୍ୱା ଉପସ୍ଥା ବଧ ଧୃତି, ତିତିକ୍ଷା ସର୍ବ ଦୁଃଖ ଶାନ୍ତି। ପରକୁ ଦଣ୍ଡ ତ୍ୟାଗ ଦାନ, ତପୋବର୍ଜନ ସଙ୍ଗ କାମ। ନୀଚ ସ୍ୱଭାବ ଯେବେ ଜିଣି, ଶୌର୍ଯ୍ୟ ବୋଲି ତାକୁ ଭଣି। ସମାନ ବୃଷ୍ଟି ସର୍ବଭୂତେ, ସେ ସତ୍ୟ ପଥ ମୋର ମତେ। ସକଳ କର୍ମ ଫଳ ତ୍ୟାଗ, ଶଉଚ ଲକ୍ଷଣ ସ୍ୱଭାବ। ସଂସାର ସନ୍ନ୍ୟାସ ଲକ୍ଷଣ, ଉତ୍ତମ ତ୍ୟାଗ ଏହା ଜାଣ। ଧନାଢ଼୍ୟ ବୋଲି ଏ ଶୟଳେ, ଯେ ନିର୍ତ୍ତୋ ଇଷ୍ଟ ଧର୍ମ ପାଳେ। ଦକ୍ଷିଣା ଜ୍ଞାନ ଉପଦେଶ, ମୁଁ ଯଜ୍ଞ ରୂପେ ଋଷିକେଶ। ସୁଦୃଢ଼େ ପରମ ଧାରଣ, ପରାତ୍ମା ଯୋଗେ ଏ ଲକ୍ଷଣ। ଭାଗ୍ୟ ଯେ ଈଶ୍ୱର ତା ଭୋଗ, ମୋର ଭକତ ବଡ଼ ଲାଭ। ପ୍ରାଣୀ ବିଷୟ ଭେଦ ବୁଦ୍ଧି, ନ କର ସେ ବିଦ୍ୟା ପ୍ରସିଦ୍ଧି। ନିନ୍ଦିତ କର୍ମେ ଯେ ଡରଇ, ଉଦ୍ଧବ ଜାଣ ଲଜ୍ଜା ସେହି। ସକଳ ଭାବେ ଅନପେକ୍ଷ, ଈଶ୍ୱର ଭାବଟି ପ୍ରତ୍ୟକ୍ଷ। ସମେ ଯେ ଦୁଃଖ ସୁଖ ମଣି, ସେ ମହା ସୁଖୀ ନିର୍ତ୍ତୋ-ଭଣି। ନିରତେ କାମ ଭୋଗ ସୁଖ, ତାହାକୁ ବୋଲି ମହା ଦୁଃଖ। ଯେ ଆତ୍ମା ବୋଧ ମୋକ୍ଷ ଜାଣେ, ସେ ପ୍ରାଣୀ ପଣ୍ଡିତ ବଖାଣେ। ଦେହକୁ ବୋଲି ବନ୍ଧୁ ଘର, ଏଣେ ସେ କରେ ଅହଙ୍କାର। ତାହାକୁ ମୂର୍ଖ ବୋଲି ଜାଣି, ହସି କହନ୍ତି ଚକ୍ରପାଣି। ମୋତେ ଭଜଇ ଯେମନ୍ତେ, ଉତ୍ତର ପଥ ଏ ଜଗତେ। ତେଣେ ଚଞ୍ଚଳ ତାର ଚିତ୍ତ, ଉଦ୍ଧବ ସେହି ସେ କୋପଥ। ତେଣେ ଚଞ୍ଚଳ ତାର ଚିତ୍ତ, ଉଦ୍ଧବ ସେହି ସେ କୁପଥ। ଯାର ହୃଦରେ ତମ ଗୁଣ, ସେ ଯେ ପ୍ରାଣୀ ନରକ ଲକ୍ଷଣ।
ପ୍ରାଣୀ ପରମ ବୁଦ୍ଧି ମୁହିଁ ଗୁରୁଙ୍କ ପ୍ରାୟ ହିତ କହି। ଉଦ୍ଧବ ଉତ୍ତମ ଏ ଘର ଅଟେ ମନୁଷ୍ୟ କଳେବର। ମୋ ସର୍ବ ଗୁଣ ଯାର ମନ ମୋ ସର୍ବ ଗୁଣେ ଯାର ମନ ତାର ସମୀପେ ସର୍ବଧର୍ମ। ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେହି। ଅର୍ଜିତ ଇନ୍ଦ୍ରିୟ ଯାହାର ସଂସାରେ କୃପଣ ସେ ନର। ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ସେ ପ୍ରଶ୍ନ କଲୁ ବୀର ତୁହି କହିଲି ଶୁଣ ମନ ଦେଇ। ଅଧିକ ବିଶେଷ ବର୍ଣ୍ଣନ ପ୍ରସ୍ତାବେ ନାହିଁ ପ୍ରୟୋଜନ। ସକଳ ଭାବେ ଗୁଣ ଦୋଷ ଏଣୁ ଏ ଜଗତ ଅଶେଷ। ବୋଲଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ। ଉଦ୍ଧବ ପୁଛିଲେ ଯେ ମନ୍ତେ ଅଚ୍ୟୁତ କହିଲେ ତେ ମନ୍ତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଜ୍ଞାନ ଭକ୍ତିଯୋଗ କନ୍ଥନ ନାମ ବିଂଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।